ଦୁଇ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ସେମାନେ ପ୍ରତ୍ୟାହାର କରିନାହାନ୍ତି। ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମନ୍ତ୍ରୀଙ୍କୁ ଦାୟୀପତ୍ର ପ୍ରଦାନ କରିବା ପାଇଁ ଚାହୁଁଛୁ ଯେ କେନ୍ଦ୍ରପଦର ସଂସ୍ଥାର ରେଜିଷ୍ଟ୍ରିକୁ ଉଚ୍ଛେଦ କରାଯାଉ। ଯଦି ଏହା ଉଚ୍ଛେଦ ନ ହେଉଛି ଆଗାମୀ ଦିନରେ ଓଡ଼ିଶାରେ ଯେଉଁ 14 ଲକ୍ଷରୁ ଉର୍ଦ୍ଧ୍ୱ ଦୋଳାଳି ଅଛନ୍ତି ଏବଂ 18,000 ସିଜନାଲ କର୍ମଚାରୀ ଅଛନ୍ତି ତାଙ୍କର ଜୀବନ ଜୀବିକା ହରାଇବେ। ତେଣୁ ଆଜିର ଏହି କେନ୍ଦ୍ରପତ୍ର ଦୋଳାଳିଙ୍କ ରେଲି ଓ ବିକ୍ଷୋଭ କେନ୍ଦୁପତ୍ର ତୋଳାଲି ଶ୍ରମିକ ଓ କର୍ମଚାରୀଙ୍କ ବିଭିନ୍ନ ଦାବି ପୂରଣ ପାଇଁ ଆଜି ଝାରସୁଗୁଡ଼ା ସ୍ଥିତ ଆଇବିଠାରୁ ଏକ ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ହୋଇଥିଲା। କେନ୍ଦୁପତ୍ରରୁ GST ପ୍ରତ୍ୟାହାର ମୁଖ୍ୟ ଦାବି ରହିଥିବା ସହ କେନ୍ଦ୍ରମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଛନ୍ତି। ସେହିପରି ଅନ୍ୟ ଏକ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି କି ରାଜ୍ୟ ସରକାର ପୂର୍ବରୁ ଦେଉଥିବା ସୁବିଧା ସୁଯୋଗ ପୁନଃ ଚାଲୁ କରିବା ସହ 2000 କେଡି ମାପଦଣ୍ଡକୁ ଉଠାଇ ପୂର୍ବପରି 1000 କେଡି ମାପଦଣ୍ଡ କରୁ ତୋଳାଳିଙ୍କ ପାଇଁ ଚାଲୁ କରନ୍ତୁ। ସାମାଜିକ ସୁରକ୍ଷାକୁ ପୂର୍ବପରି ପୁଣି ଆରମ୍ଭ କରି ତୋଳାଳିଙ୍କ ହିତ ପାଇଁ ସୁବିଧା କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ରେଲି କରିବା ପରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ସମାବେଶ କରି ସରକାରଙ୍କ ଅବଗତି ପାଇଁ ବକ୍ତବ୍ୟ ଦେଇଥିଲେ ରାଜ୍ୟ ସଂଘର କର୍ମକର୍ତ୍ତାମାନେ। ଜିଲ୍ଲା ଝାରସୁଗୁଡ଼ା ଡିଭିଜନର ଶତାଧିକ କେନ୍ଦୁପତ୍ର ତୋଳାଳିଙ୍କ ସମେତ କର୍ମଚାରୀ ଓ ଡିଭିଜନ ପଦାଧିକାରୀ ଏଥିରେ ସାମିଲ ରହିଥିଲେ। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା। ମୋର ମୁଖ୍ୟ ଦାବି ହେଲା ଯେ କେନ୍ଦୁପତ୍ର ଉପରେ ଯେଉଁ GST ଲଗାଇଛି 2017 GST ଲାଗିବା ଫଳରେ କେନ୍ଦୁପତ୍ର ତୋଳାଳି ଶ୍ରମିକ କର୍ମଚାରୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତାଙ୍କର ଜୀବନ ଜୀବିକା ବିପନ୍ନ ହେବାକୁ ହେଉଛି, ବିପନ୍ନ ହୋଇଛି ମଧ୍ୟ। ଏବଂ ଯେଉଁ ସାମାଜିକ ନିରାପତ୍ତା କ୍ଷେତ୍ରରେ ସୋସିଆଲ ସିକ୍ୟୁରିଟି କ୍ଷେତ୍ରରେ ଯେଉଁ ସହାୟତା ସେମାନେ ପାଉଥିଲେ ସେ ସହାୟତା ବନ୍ଦ ହୋଇଯାଇଛି। ଏଇଟା ହେଲା ସେ ଦୃଷ୍ଟିରୁ ଏ ସଂସ୍ଥା ବର୍ତ୍ତମାନ ଓଡ଼ିଶା ସରକାରଙ୍କର ନିୟନ୍ତ୍ରଣରେ ଯଦି ଅଛି, ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ନାହିଁ। କାରଣ ଫରେଷ୍ଟ ରାଇଟ୍ ଆକ୍ଟ କିମ୍ବା ପେସା ଆଇନ ହେଲା ପରେ ସରକାର ତା'ର ପରିଚାଳନା କରୁଛନ୍ତି। ତେଣୁ ଏଥିରୁ ଯାହା ଆୟ ହେଉଛି ଏବଂ ସେଥିରୁ ଯାହା ଲାଭ ହେଉଛି ତାହା ଶ୍ରମିକମାନଙ୍କ ଭିତରେ ବଣ୍ଟନ ହେଉଛି। କିନ୍ତୁ ଯେତେବେଳେ ପ୍ରଫିଟ୍ଟା କମିଯିବ, ଲାଭଟା କମିଯିବ, ଯାହାକି କମିଗଲାଣି, ଯେତେବେଳେ ଟିକସ ଆକାରରେ ଚାଲିଯାଉଛି ସରକାର 18% କେନ୍ଦୁପତ୍ରକୁ, ତା'ର ପ୍ରଫିଟ୍ଟା କମିଯାଉଛି। ପ୍ରଫିଟ୍ କମିଯିବା ଫଳରେ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଯାହା ପାଇବାର କଥା ପାଇ ଆସୁଥିଲେ 2017-18 ପର୍ଯ୍ୟନ୍ତ ସେଥିରୁ ବଞ୍ଚିତ ହେଉଛନ୍ତି। ସେଥିରୁ ବଞ୍ଚିତ ହେବା ଫଳରେ ନାନା ପ୍ରକାର ରେଷ୍ଟ୍ରିକ୍ସନ୍ ସୃଷ୍ଟି ହେଉଛି, ଯେମିତିକି ଓଡ଼ିଶା ସରକାର ସେଇଟା ବାଧ୍ୟ ବି ହେଉଛନ୍ତି। କିନ୍ତୁ ସେଥିରେ ଆପଣ ଯେଉଁ ହିତାଧିକାରୀ ହେବା ପାଇଁ ଏସବୁ ଯେମିତି ହିତାଧିକାରୀ ହେବ କେନ୍ଦ୍ରପତ୍ର ତୋଳାଳି, ସେମାନେ 2000 କେଡ଼ି ପତ୍ର ତୋଳିକି ହିତାଧିକାରୀ ହୋଇପାରିବେ। ଏଇଟା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇଛୁ। ସେଇଟା ମଧ୍ୟ ଗୋଟେ ଦାୟୀପତ୍ର ଆଜି ଦିଆହେଇଛି। 3 ତାରିଖ ଦିନ ଓଡ଼ିଶା ବିଧାନସଭା ସମ୍ମୁଖରେ ହେଉଥିବା ସମାବେଶରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାୟୀପତ୍ର ଦିଆହେଇଛି ଯେ ଓଡ଼ିଶା ସରକାର GST ଉଠାଇବା ପାଇଁ କେନ୍ଦ୍ର ଉପରେ ଆହୁରି ଚାପ ସୃଷ୍ଟି କରନ୍ତୁ। 2 ଚିଠି ତ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆହୁରି ଚିଠି କେବଳ ଦିଆଯାଉ ନାହିଁ, ପ୍ରଧାନମନ୍ତ୍ରୀଙ୍କୁ ଜଣାନ୍ତୁ, ଚାପ ସୃଷ୍ଟି କରନ୍ତୁ। ଏବଂ ଅନ୍ୟାନ୍ୟ ଯେଉଁ ଅଛି ସମସ୍ୟା ଗୁଡ଼ିକ, ଯେମିତି କହିଲି କେନ୍ଦୁପତ୍ର କେଡ଼ି 2000 ଜାରି କରିବା, ବୋନସ୍ଟା ଯେମିତି କମିଯାଇଛି ବର୍ତ୍ତମାନ, ତାକୁ ସେ ବୋନସ୍ ପରିମାଣ ବୃଦ୍ଧି କରିବା, କେନ୍ଦୁପତ୍ର ଦର ମାନେ ବୃଦ୍ଧି କରିବା, ଏମିତି ଅନେକ କିଛି ଦାବି। ଏବଂ ସୋସିଆଲ ସିକ୍ୟୁରିଟି ଯେଉଁଟା କହିଲି, ପିଲାମାନେ ଛାତ୍ରବୃତ୍ତି ପାଉଥିଲେ, ତାପରେ ତାଙ୍କର କନ୍ୟା ବିବାହ ପାଇଁ ସହାୟତା ପାଉଥିଲେ, ଚିକିତ୍ସା ସହାୟତା ପାଉଥିଲେ, ଏଇଟା ଯେମିତି ଆଉ ବଞ୍ଚିତ ନୁହନ୍ତି, ତାଙ୍କୁ କେମିତି ହିସାବରେ ଓଡ଼ିଶା ସରକାର ନହେଲେ ନିଜକୁ ଗୋଟେ ରିଭଲଭିଂ ଫାଣ୍ଡଟି କରିକି ତାକୁ ସେ ପୂରଣ କରନ୍ତୁ। ଏବଂ କେନ୍ଦ୍ର ଉପରେ ଯଦି ଚାପ ଦେଇକରି ସଫଳ ହୁଏ ତାହେଲେ ପ୍ରଫିଟ୍ରୁ ମଧ୍ୟ ଯଥାସମ୍ଭବ ମାନେ ହୋଇପାରିବ। ପ୍ରିନ୍ସ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ମେନ୍ ରୋଡ୍, ଷ୍ଟେସନ୍ ଚୌକ, ଝାରସୁଗୁଡ଼ା। ଭିଜିଟ୍ ଫର୍ କମ୍ଫର୍ଟେବଲ୍ ଷ୍ଟେ ଆଣ୍ଡ କ୍ୱାଲିଟି ଫୁଡ଼।